ଉତ୍କଳ ଟାନେରୀ ତାକୁ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଝୁରି ହେଉଛୁ ଏବଂ ସିଏ ଏଇ ଆମ କଟକର ସୁନାରୂପା ତାରକସି କାମ ନେଇ ଇଂଲଣ୍ଡ ରାଜ୍ୟସଭାରେ ପ୍ରଦର୍ଶନ କରିଥିଲେ ଏବଂ ସମସ୍ତେ ସେତେବେଳେ ଜାଣିଲେ ଯେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହେବା ଦରକାର ଏଇ ସେ ଲୋକମାନେ ସେତେବେଳେ ଉପଲବ୍ଧି କଲେ ମଧୁବାବୁଙ୍କ ଏଇଭଳି ପ୍ରଚେଷ୍ଟାରେ ଆମେ ସମସ୍ତେ ଉଦ୍ବୁଦ୍ଧ ହୋଇ ଆମ ଓଡ଼ିଶାର ସମସ୍ତ ଲୋକ ମୟୂରଭଞ୍ଜର ରାଜା ରାମଚନ୍ଦ୍ର ସିଂହଦେଓ ଏବଂ ପାୱଲାର କୃଷ୍ଣପତି ଗଜଦେଓ ଏମାନେ ରାଜା କୃଷ୍ଣପତି ଗଜଦେଓ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଲାଗିଥିଲେ କେମିତି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଉ ତାର ନେତୃତ୍ୱ ନେଇଥିଲେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ତତ୍କାଳୀନ ଓଡ଼ିଶାର ହସ୍ତଶିଳ୍ପୀମାନଙ୍କୁ ସଂଗଠିତ କରିବା ସହିତ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବଜାର ସୃଷ୍ଟି କରି ହସ୍ତଶିଳ୍ପୀମାନଙ୍କ ଆର୍ଥିକ ବିକାଶ କରିବା ଥିଲା ମଧୁବାବୁଙ୍କ ମୂଳ ଲକ୍ଷ୍ୟ। ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ଆଧୁନିକ ଜୋତା କିଭଳି ପ୍ରସ୍ତୁତ କରାଯାଇପାରିବ ଉତ୍କଳ ଟ୍ୟାନେରୀ ମାଧ୍ୟମରେ ମଧୁବାବୁ ଏହାକୁ ପ୍ରମାଣିତ କରିପାରିଥିଲେ। ଏହାଛଡ଼ା ତତ୍କାଳୀନ ସମାଜରୁ ଜାତି ପ୍ରଥା ବିଲୋପ ପାଇଁ ଉତ୍କଳ ଟ୍ୟାନେରୀ ବଳିଷ୍ଠ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ବିଶେଷ କରି ଏକାଧିକ ମେହେନ୍ତର ଏବଂ ମୋଚି ସମ୍ପ୍ରଦାୟର ଲୋକମାନଙ୍କୁ ନିଯୁକ୍ତି ଦେଇ ଉତ୍କଳ ଟ୍ୟାନେରୀ ଭାରତର ଦଳିତ ଶ୍ରେଣୀର ସମ୍ମାନ ଏବଂ ବିକାଶ କ୍ଷେତ୍ରରେ ଏକ ଉଦାହରଣ ପାଲଟିଥିଲା। ଏପରିକି ବୟୋବୃଦ୍ଧ ବୟସରେ ତାଙ୍କ ଦାନର ବି ସୀମା ଅତୁଳନୀୟ ଥିଲା। ପିଲାମାନେ ଆସିଥିଲେ, ଖେଳ ହେଉଥିଲା, ପ୍ରତିଯୋଗିତା, ସେତେବେଳେ ସେ କପରଦକ ଶୂନ୍ୟ ଦାନରେ ଅନେକ ଜିନିଷ ତାଙ୍କର ଚାଲିଯାଇଥିଲା। କହିଲେ ପିଲାମାନେ ଆଉ ମୋ ପାଖରେ କିଛି ନାହିଁ ରେ, ଏ ବାଡ଼ିଟା ଅଛି, ସେ ବାଡ଼ି ଅଗରେ ସୁନାର ବିଟ ଲଗାଯାଇଥିଲା, ଏଇଟା ଅଛି, ଏଇଟା ନେଇଯାଅ, ଯଦି କ'ଣ କାମରେ ଆସିବ ତାହେଲେ ମୁଁ ଜନ୍ମ ସାର୍ଥକ ହେବ। ତ ଓଡ଼ିଆଙ୍କ ପାଇଁ ତାଙ୍କ ପ୍ରାଣ ପ୍ରତି ସମୟରେ କାନ୍ଦି ଉଠୁଥିଲା। ମୁଠେ ଲିଆ ଥିଲା ତାଙ୍କର ଅତି ପ୍ରିୟ ଖାଦ୍ୟ, ଯେଉଁଟା ଆଜିର ସମୟରେ ଯେଉଁ ନେତା ମାନେ ଅଛନ୍ତି ତାଙ୍କ ପାଇଁ ବୋଧେ ଗୋଟେ ବଡ଼ ଦୃଷ୍ଟାନ୍ତ। ମଧୁବାବୁ ଆମକୁ ଏକତ୍ରିତ କରି ଏକ ଉତ୍କଳ ସମ୍ମିଳନୀ କରିଥିଲେ ଏବଂ ସେଠି ଉତ୍କଳ ସମ୍ମିଳନୀ ଡାକି କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନେ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିକୁ ତୋ କେତେ ଦିନେ ତୋ ପୂର୍ବ ସାହସ ତୋ ପୂର୍ବ ଗୌରବ ପଡ଼ୁନାହିଁ କି ତୋ ମନେ।